ଗ୍ୟାଙ୍ଗଷ୍ଟର ରାଜାଆଚାର୍ଯ୍ୟ ଗିରଫ ଦାଦାବଟି ଜୁଲମ ଅଭିଯୋଗରେ ଗିରଫ ହେଲା ଗ୍ୟାଙ୍ଗଷ୍ଟର ରାଜାଆଚାର୍ଯ୍ୟ ରାଜାକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ କ୍ୟାପିଟାଲ ଥାନାରେ ରାଜାକୁ ଜେରା କରାଯାଇଛି ସରକାରୀ ଜମିରେ ଘର ତିଆରି ନେଇ ବଟି ଆଦାୟ କରୁଥିଲା ରାଜା ପ୍ରତି ମାସରେ 20,000 ଟଙ୍କା ଆଦାୟ କରୁଥିଲା ଏନେଇ ଅଭିଯୋଗ ପରେ ଆଣ୍ଟି ଏକ୍ସଟର୍ସନ୍ ୱିଙ୍ଗ ଗିରଫ କରିଛି ଏନେଇ ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ ଦାଦାବଟି ଆଦାୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗତକାଲି ପୁଲିସ କମିଶନର କହିଥିଲେ ଆଉ ଆଜି ଏହାକୁ ନେଇ ହୋଇଛି କମିଶନରେଟ୍ ପୁଲିସର ଆକ୍ସନ୍ ବର୍ତ୍ତମାନ ରିଟର୍ଣ୍ଣ କରାଯାଇଛି ଏବଂ ତା ବିଷୟରେ ଡିଟେଲ ଆମେ ଇନଭେଷ୍ଟିଗେସନ ଚାଲିଛି ଏବଂ ଡିଟେଲ ତଥ୍ୟ ଆମେ ସବିଶେଷ ତଥ୍ୟ ଦେବୁ ଦାଦାବଟି ରିଲେଟେଡ୍ ଅଣାଯାଇଛି ଆମେ ଡିଟେଲ ଇନଭେଷ୍ଟିଗେସନ ଚାଲିଛି ଆଜି ଗୋଟିଏ ଖବର ପାଇସାରିଲା ପରେ ପୁଲିସ ଇମିଡିଏଟଲି ସେଠି ସ୍ୱିଫ୍ଟ ଯାଇଥିଲା ସେଠି ଭେରିଫିକେସନ ବେଳେ ତାଙ୍କୁ ଆଉ ତାର ସହଯୋଗୀମାନଙ୍କୁ ସେଠି ଉଠାଇ ଆଣିଛି ସେ ଏକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଲାଇନର ଏକ ରାସ୍ତା ଯେଉଁ ଜାଗା ଅଛି ସେଇ ଜାଗାକୁ ସେ ଫୋର୍ସିବ୍ଲି ନେଇକି ଭେଣ୍ଡରମାନଙ୍କୁ ଦେଇଥାନ୍ତା ରେଗୁଲାର ବେସିସ୍ରେ ସେ ସେଠୁ ପଇସା ନେଉଛନ୍ତି ସେଥିପାଇଁ ପୁଲିସର ଖବର ପାଇସାରିଲା ପରେ ସିପି ସାର୍ଙ୍କର ଆମର ଇନ୍ଷ୍ଟ୍ରକ୍ସନ୍ ଡିସିପି ସାର୍ଙ୍କ ନେତୃତ୍ୱରେ ଆମ ଟିମ୍ ତାଙ୍କୁ ଉଠାଇ ଆଣିଥିଲା ଆଜି ଆମେ ତାଙ୍କ ନାଁରେ ଏକ୍ସଟର୍ସନ୍ ସବୁ କେସ୍ କରି ତାଙ୍କୁ ଫରୱାର୍ଡ କରିବୁ ଆଉ ଏକ୍ସଟ୍ରା ତଳିପାର ଏକ୍ସଟର୍ନମେଣ୍ଟ ପାଇଁ ଆମେ ପ୍ରପୋଜାଲ ସାର୍ଙ୍କୁ ଦେଉଛୁ ଏସ୍ସିବି ସାର୍ଙ୍କ ତୁଳନାରେ ଡିସିପି ସାର୍ଙ୍କୁ ଯିବୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ନିରଦ ଗତକାଲି ପୋଲିସ କମିଶନର ଏ ଚେତାବନୀ ଦେଇଥିଲେ ଦାଦାବଟିକୁ ନେଇ ଯଦି କିଛି ବି ଖବର ଆସେ ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆଉ ଆଜି ଆକ୍ସନ୍ ମୋଡ୍ରେ ପ୍ରଥମେ ପଞ୍ଚାକୁ ଆସିଛି ରାଜାଆଚାର୍ଯ୍ୟ ବର୍ତ୍ତମାନ ବି ପଚରାଉଚରା ଚାଲିଛି ଜେରା କରାଯାଉଛି ରାଜାକୁ ଦେଖନ୍ତୁ ପ୍ରଥମ କଥା ହେଉଛି ଗତକାଲି ପୋଲିସ କମିଶନର ଦାଦାବଟିକୁ ନାଁ ନାମରେ ଏକ ଯେଉଁ ମୁହିମ ଆରମ୍ଭ କରିଥିଲେ ଯେ କଟକ ଭୁବନେଶ୍ୱର କମିଶନ ପୋଲିସ ଅଧୀନରେ ଚଳିତ ପୂଜା ସମୟରେ କେହି କାହାକୁ ଦାଦାବଟି ମାଗିପାରିବେ ନାହିଁ ଯଦି ମାଗିବେ ପୋଲିସ ଆକ୍ସନ୍ ମୋଡ଼କୁ ଯିବ ଏବଂ ଯିଏ ଅପରାଧୀ ତାକୁ ଧରିବ ଆଜି ଯେତେବେଳେ ପ୍ରଥମ କରି କମିଶନ ପୋଲିସର କଟକ ଭୁବନେଶ୍ୱରରେ ପ୍ରଥମ କରି ରାଜାଆଚାର୍ଯ୍ୟଙ୍କୁ ଧରାହୋଇଛି ରାଜାଆଚାର୍ଯ୍ୟ ସହିତ ତାର ଦୁଇ ସହଯୋଗୀକୁ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି ଇଏ ହେଉଛି ସେହି ଜାଗା ସେହି ସ୍ଥାନ ଯେଉଁ ସ୍ଥାନରେ ରାଜାଆଚାର୍ଯ୍ୟ ଏଠାରେ ତିଆରି କରୁଥିଲା ଟେଣ୍ଟ ତିଆରି କରୁଥିଲା ଏବଂ ଟେଣ୍ଟ ତିଆରି କରି କିଛି ଲୋକଙ୍କୁ ଭଡ଼ା ଦେବା ଉଦ୍ଦେଶ୍ୟରେ 20,000 ଟଙ୍କା ମାସିକ ଭଡ଼ା ଦେବା ଉଦ୍ଦେଶ୍ୟରେ ଏ ଯେଉଁ ସରକାରୀ ରାସ୍ତା ରହିଛି ସେ ରାସ୍ତାକୁ ଅବରୋଧ କରିଥିଲା ଏବଂ ଅବରୋଧ କରି ଏ ହେଉଛି ଜଣେ ସରକାରୀ କ୍ୱାର୍ଟର ଜଣେ ଏଣ୍ଡାମେଣ୍ଟ ଅଧିକାରୀ ରହୁଛନ୍ତି ଏ କ୍ୱାର୍ଟରରେ ତାଙ୍କ କ୍ୱାର୍ଟର ଆଗରେ ପାଚେରୀକୁ ଲାଗି ଯେଉଁ ରାସ୍ତା ରହିଛି ଇଏ ହେଉଛି ପୁରୁଣା ବସ୍ଷ୍ଟାଣ୍ଡ ଯେଉଁ ରହିଛି ମାର୍କେଟ ବିଲ୍ଡିଂ ରହିଛି ମାର୍କେଟ ବିଲ୍ଡିଂର ଇଏ ହେଉଛି ସାଇଡ୍ ରାସ୍ତା ଏବଂ ଏ ରାସ୍ତାରେ ଉପରେ ଯେଉଁ କ୍ୱାର୍ଟର ରହିଛି ଆମେ କ୍ୱାର୍ଟର ଭିତରକୁ ଦେଖୁଥିଲୁ ଏଠି କ୍ୱାର୍ଟରରେ କେଉଁମାନେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ କିନ୍ତୁ ପ୍ରତିକ୍ରିୟା ମିଳିପାରୁନି କିନ୍ତୁ ଏ କ୍ୱାର୍ଟର ଭିତରେ ଆମେ ଦେଖୁଥିଲୁ ଯେଉଁ ସାଧାରଣ ଲୋକ ଯେଉଁ କରିଛନ୍ତି ଦୋକାନ କରିଛନ୍ତି ସେ ଦୋକାନୀମାନଙ୍କର ଅନେକ ଜିନିଷ ଏଠାରେ ଯେଉଁ ରହିଛି କ୍ୱାର୍ଟର ମାନଙ୍କରେ ସେମାନେ ରଖୁଛନ୍ତି ନିଶ୍ଚିତ ଭାବରେ ଏଠି ଯେଉଁ କ୍ୱାର୍ଟର ରହୁଛି କ୍ୱାର୍ଟର ଯେଉଁମାନେ ପାଉଛନ୍ତି ସେମାନଙ୍କର ଏ ଯେଉଁ ଦୋକାନ ଦେଉଛନ୍ତି ତାଙ୍କ ସହିତ କିଛି ନେକ୍ସସ୍ ରହିଛି ନିଶ୍ଚିତ ଭାବରେ କାରଣ ଏଠାରେ ରାସ୍ତା କଡ଼ରେ ଏଭଳି ବାହାର ଲୋକ ଯେଉଁମାନେ ବିହାରରୁ ଆସିଛନ୍ତି ଏଠି ଦୋକାନ କରୁଛନ୍ତି ସେ ଦୋକାନ କରିବା ପାଇଁ ତାଙ୍କୁ ପରମିସନ ଦେଉଛି କିଏ ବିଏମ୍ସି ସମୟ ସମୟ ଆସି ଭାଙ୍ଗୁଛି ବିଏମ୍ସି ଭାଙ୍ଗିକି ଯିବାର 10-15 ଦିନ ପରେ ଏଠି ପୁଣି ଦୋକାନ ତିଆରି ହୋଇଯାଉଛି କିନ୍ତୁ ଆଜି ମଧ୍ୟ ବିଏମ୍ସି ଆସିକି ଏଇ ଯେଉଁ କରାଯାଇଛି ଦୋକାନ ନିର୍ମାଣ କରାଯାଉଥିଲା ସେ ଦୋକାନକୁ ଭାଙ୍ଗିଛି ଏବଂ ଭାଙ୍ଗିବା ପରେ ରାଜାଆଚାର୍ଯ୍ୟ ଏବଂ ତାର ଦୁଇ ସହଯୋଗୀକୁ ଏଠୁ ଗିରଫ କରାଯାଇଛି ଏବଂ ତାର ବାଇକ୍ ଜବତ କରାଯାଇଛି ଗୋଟେ ଲୁହା ଶାବଳ ଜବତ କରାଯାଇଛି ଏବଂ ଯେଉଁ ଟେଣ୍ଟରେ ଟାଣିବା ପାଇଁ ଯେଉଁ ଜରି ପାଲ ଲଗାଯାଉଥିଲା ତାକୁ ମଧ୍ୟ ଜବତ କରିଛି ନିରଦ ଏତିକି ତ ଜବତ କରାଯାଇଛି କିନ୍ତୁ ଯାହା ସୂଚନା ମିଳୁଥିଲା ବା ଆପଣ କହୁଥିଲେ ଦାଦାବଟିକୁ ନା ଆରମ୍ଭ ହେଲା ଅଭିଯାନ ପ୍ରଥମ ଶିକାର ଟ୍ୱିନ୍ ସିଟିରେ ରାଜାଆଚାର୍ଯ୍ୟ ଏକୁଟିଏ ରାଜାଆଚାର୍ଯ୍ୟକୁ ଉଠେଇଛି ନା ଆଉ କିଛି ସହଯୋଗୀକୁ ଉଠେଇଛି ପଚରା ଉଚରା କରାଯାଉଛି କ'ଣ ପଚରାଯାଉଛି ଏ ସମ୍ପର୍କରେ କୌଣସି ସୂଚନା ମିଳିଲାଣି କି ଦେଖନ୍ତୁ କମିଶନରେଟ୍ ପୋଲିସର କ୍ୟାପିଟାଲ ଥାନା ପୋଲିସକୁ ଆମେ ଯାହା ପଚାରୁଥିଲୁ ଯେ ସେ ଯାହା ସୂଚନା ଦେଉଥିଲେ ରାଜାଆଚାର୍ଯ୍ୟ ସହିତ ତାର ଆଉ ଦୁଇ ଜଣ ସହଯୋଗୀ ମଧ୍ୟ ଗିରଫ କରାଯାଇଛି ଏବଂ ରାଜାଆଚାର୍ଯ୍ୟ ବିଷୟରେ ଯଦି କହିବା କେବଳ
ଭୁବନେଶ୍ୱରରେ ନୁହଁ, ଆପଣଙ୍କର କଟକ ମାଲଗୋଦାମ ଏବଂ କଟକର ଝାଞ୍ଜିରି ମଙ୍ଗଳା ଅଞ୍ଚଳରେ ମଧ୍ୟ ସିଏ ଦାଦାବଟି ଆଦାୟ କରୁଥିବା ପୁରୁଣା ଅଭିଯୋଗ ଥିଲା ଏବଂ ଯେତେବେଳେ ବିରଞ୍ଚି ହତ୍ୟା ମାମଲାରେ ସିଏ ଗିରଫ ହେଲା, ଗିରଫ ପରେ ସିଏ ବର୍ତ୍ତମାନ ସୁପ୍ରିମକୋର୍ଟରୁ ବେଲ୍ ଆଣି ଜାମିନରେ ଅଛି, କିନ୍ତୁ ତାପରେ ମଧ୍ୟ ସିଏ ଏଭଳି ଦାଦାବଟି ଆଦାୟ କରିବାର ଯେଉଁ ଯୋଜନା ତିଆରି କରିଥିଲା ସେ ଯୋଜନାକୁ କମିଶନରେଟ୍ ପୋଲିସ ନିଶ୍ଚିତ ଭାବରେ ପଣ୍ଡ କରିଛି ଏବଂ ତାର ସହଯୋଗୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଏବଂ ଏ ଦାଦାବଟିକି ନା ଯେଉଁ ରହିଛି କାଲି କମିଶନର ଆରମ୍ଭ କରିଛନ୍ତି ସେଥିରେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ କମିଶନରେଟ୍ ପୋଲିସକୁ ଇଏ ପ୍ରଥମ ସଫଳତା ମିଳିଛି ନିହାତି। ଏବଂ ଏବଂ ନିରଦ ଇଏ ଗୋଟେ ବଡ଼ କଥା ଆପଣ କହିଲେ, ଦାଦାବଟିକୁ ନା ଯେଉଁ ଗୋଟେ ଅଭିଯାନ ଆରମ୍ଭ କରିଛି, ପାର୍ବଣର ଋତୁ ଏଭଳି ଏଭଳି ସାମ୍ନାକୁ ଆସେ ଅନେକ କଥା, ଇଏ ଗୋଟେ ବଡ଼ ଶକ୍ତ ଗୋଟେ ଯଦି କୁହାଯାଇପାରିବ ବିରିମାଡ଼ ଦେଖି କୋଳତ ଚୋପା ବା ନ୍ୟାୟରେ ଅନ୍ୟମାନେ ନିଶ୍ଚିତ ସାବଧାନ ହେଇଯିବେ। ରେଖା ଲୋହାନୀ ଯିଏ ଆଡିସନାଲ ସିପି ଅଛନ୍ତି ତାଙ୍କୁ ଏ ୱିଙ୍ଗର ଦାୟିତ୍ୱ ଦିଆଯାଇଛି ଏବଂ ପ୍ରଥମ ବଡ଼ ସଫଳତା ରାଜା ଆଚାର୍ଯ୍ୟ ଉପରେ ତାକୁ ଗିରଫ କରିକି ତା ଦୁଇ ସହଯୋଗୀଙ୍କ ସହିତ ଇଏ ଗୋଟେ ବଡ଼ ସଫଳତା କମିଶନରେଟ୍ ପୋଲିସକୁ। ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ ଏବଂ ନଜର ମଧ୍ୟ ରଖିଥାନ୍ତୁ ଏ ଖବର ଉପରେ ଆଗକୁ ମଧ୍ୟ ଆମେ ଆସିବୁ। ଏବଂ ଇଏ ଗୋଟେ ବଡ଼ ଯାହା ରହିଛି ପାର୍ବଣର ଋତୁ ପୂର୍ବରୁ ହିଁ କମିଶନରେଟ୍ ପୋଲିସର ମଧ୍ୟ ଗୋଟେ କହିପାରିବା ଗୋଟେ ବଡ଼ ବିରାଟ ବଡ଼ ସଫଳତା ଏବଂ ଏକୁ ନେଇକି ଅନ୍ୟ ଅପରାଧୀମାନେ ଯେଉଁମାନେ ଦାଦାବଟି ଆଦାୟ କରିବା ପାଇଁ ଭାବୁଥିବେ ଚିନ୍ତା କରୁଥିବେ ବା ଅଭ୍ୟାସଗତ ନିହାତି ସାବାଡ଼ ହେବେ।